ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ ତ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ପାଇଁ କ'ଣ କ'ଣ ରହିଛି ସିଲାବସ୍, ତାପରେ ରହିଛି କ'ଣ କ'ଣ ତା'ର ସବୁ ଏଲିଜିବିଲିଟି କ୍ରାଇଟେରିଆ, ଆଉ କେବେ କ'ଣ ଏହାର ମାନେ ଆପ୍ଲିକେସନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ହୋଇପାରେ, ଆଉ ଆପଣଙ୍କୁ କହିବି କେବେ କ'ଣ ତା'ର ଏକ୍ଜାମ୍ ବି ହୋଇପାରେ। ତ ଏଇଭଳି ସବୁ ଆପଣଙ୍କୁ ଡିଟେଲ୍ସ କହିବା ପାଇଁ ଯାଉଛି ଯେଉଁଟାକି 2018 ପାଇଁ ହୋଇପାରେ। ତ ମେନ୍ କଥା ହେଲା, ମାନେ ଏପର୍ଯ୍ୟନ୍ତ ଅଫିସିଆଲି ନୋଟିଫିକେସନ୍ କିଛି ବି ଆସିନାହିଁ ଏଇ OTET ପାଇଁ, ବଟ୍ ଆପଣ ଯଦି ଏବେଠୁ ମାନେ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍ ଏଇ OTET ପାଇଁ, ତ ଆପଣଙ୍କ ପାଇଁ ଏହା ଗୋଟେ କ୍ଲିଅର୍ ପଏଣ୍ଟ ହୋଇଯିବ, ଆଇଡ଼ିଆ ଗୋଟେ ଆସିଯିବ ଯେ ହଁ ଏଇସବୁ ଫିଲ୍ଡରୁ ଆସୁଛି କିମ୍ବା ଏଇ ଭିତରେ ହିଁ ମୋତେ ମାନେ ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଏଇ ଭିତରେ ଏକ୍ଜାମ୍ ହୋଇପାରେ। ତ ମାନେ ଲାଷ୍ଟ ବର୍ଷ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖିବି 2017 ଯାହା ଯାହା ସବୁ ହୋଇଥିଲା ଟୋଟାଲି ଆପଣଙ୍କୁ ଦେଖାଇବି, ଯାହାଫଳରେ ଆପଣଙ୍କର ମାନେ ମନରେ ଯାହା ବି କିଛି ଡାଉଟ୍ କିମ୍ବା କନଫ୍ୟୁଜନ୍ ଥିବ ଏଇ OTET ନେଇକି ତ କ୍ଲିଅର୍ ହୋଇଯିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ ଏମିତି ସବୁ ଭିଡ଼ିଓକୁ, ଯଦି ସବସ୍କ୍ରାଇବ୍ ବି କରୁନାହାନ୍ତି ଆମ ଟେକ୍ ଓଭର ଡିଜାଇନ୍ ସେଇଟା ବି କରିଦିଅନ୍ତୁ, ଯଦି କରୁଛନ୍ତି ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା କି 2017 କ'ଣ କ'ଣ ସବୁ ତା'ର ଇଭେଣ୍ଟ ଡେଟ୍ ରହିଥିଲା। ତ ଷ୍ଟାର୍ଟିଂ ଡେଟ୍ ଆପ୍ଲିକେସନ୍ ବା ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ରହିଥିଲା ଅଗଷ୍ଟ 23, 2017। ତ ଏହି 2018 ବି ଏକ୍ସପେକ୍ଟ କରାହେଉଛି କି ସେକେଣ୍ଡ ୱିକ୍ କିମ୍ବା ଥାର୍ଡ ୱିକ୍ ଅଗଷ୍ଟ ମାସରେ ହିଁ ତାହା ଆପ୍ଲାଏ କରିବାର ଷ୍ଟାର୍ଟ ହୋଇଯିବ। ତ ତା'ପରେ ରହିଛି ଦେଖନ୍ତୁ ଇନ୍ ଡେଟ୍ ଅଫ୍ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍, ତ ମାନେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଥିଲା କେତେ ତାରିଖ ନା ସେପ୍ଟେମ୍ବର 6 ଥିଲା। ତ ତା'ପରେ ରହିଛି ଦେଖନ୍ତୁ ଯେଉଁଟାକି ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ଥିଲା ସେପ୍ଟେମ୍ବର 6, ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସିଥିଲା ନା ସେପ୍ଟେମ୍ବର 12 ଆସିଥିଲା, ମାନେ ଆଡ଼ମିଟ୍ କାର୍ଡ଼ OTET ପାଇଁ। ତ ତା'ପରେ OTET ପାଇଁ ଯେଉଁ ଏକ୍ଜାମ୍ ହୋଇଥିଲା କେବେ ନା 25 ହୋଇଥିଲା, ସେପ୍ଟେମ୍ବର 25, 2017 ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣ ଜାଣିଥିବେ ଏହି OTET ଏକ୍ଜାମ୍ ପାଇଁ 2ଟି ପେପର୍ ହୋଇଥାଏ, ଗୋଟେ ହେଲା ପେପର 1 ଆଉ ଗୋଟେ ହେଲା ପେପର 2। ତ ପେପର 1 କେଉଁମାନେ ଦେଇପାରିବେ ଦେଖନ୍ତୁ, ହାୟର ସେକେଣ୍ଡାରୀ ଯେଉଁଟାକି +2 ଛୁଆମାନେ ଦେଇପାରିବେ, ତ ତା ପାଇଁ 50% ରହିଥିବା ଦରକାର, କିନ୍ତୁ ST SCଙ୍କ ପାଇଁ ରହିଛି 45% ଏହା ଦେଇପାରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ଫାଇନାଲ୍ ଇୟର୍ ବି ହୋଇଥିବେ ତ ଏହାକୁ ଆପ୍ଲାଏ କରିପାରିବେ। ତା'ପରେ ଦେଖନ୍ତୁ ରହିଛି ପେପର 2 କେଉଁମାନେ ଦେଇପାରିବେ, ଯେତେ ସବୁ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ହେ ରହିଲେ ଆଉ ଫାଇନାଲ୍ ଇୟର୍ ହୋଇଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ତା'ପରେ ଦେଖନ୍ତୁ କେତେ ମାର୍କ ରହିଛି, ଦେଖନ୍ତୁ ଯେଉଁଟାକି 50% ମାଗିଛି, ଆଉ ST SCଙ୍କ ପାଇଁ ରହିଛି 45%, ଆପଣ ଗ୍ରାଜୁଏସନ୍ ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଏହା ଗଲା ଏଲିଜିବିଲିଟି କ୍ରାଇଟେରିଆ। ଫ୍ରେଣ୍ଡସ୍ ପ୍ରଥମେ ଦେଖିନେବା ପେପର 1 ପାଇଁ ଯେଉଁ +2 ଛୁଆମାନେ ଦେବେ ଏହି ପେପର 1, ତ ତାଙ୍କ ପାଇଁ କ'ଣ କ'ଣ ସବୁ ସବଜେକ୍ଟ ରହିଛି। ତ ଦେଖନ୍ତୁ 5ଟି ସବଜେକ୍ଟ ରହିଛି, ପ୍ରଥମଟି ହେଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ୋଲୋଜି, ତ ଏହା ପାଇଁ ରହିଛି 30ଟି କ୍ୱେଶ୍ଚିନ୍ 30 ମାର୍କର। ତା'ପରେ ରହିଛି ଦେଖନ୍ତୁ ଲାଙ୍ଗୁଏଜ 1 ଯେଉଁଟା ଓଡ଼ିଆ, ତ ଆପଣ ଆଉ କିଛି ଯଦି ମଦର ଲାଙ୍ଗୁଏଜ୍ ହୋଇଥିବ ତ ଆପଣ ଚୁଜ୍ କରିପାରିବେ, ତ ତାର ପାଇଁ ରହିଛି ଦେଖନ୍ତୁ ସେଇ 30ଟି କ୍ୱେଶ୍ଚିନ୍ 30 ମାର୍କ। ତା'ପରେ ରହିଛି ଦେଖନ୍ତୁ ଲାଙ୍ଗୁଏଜ 2 ଯେଉଁଟାକି ଇଂଲିଶ, ତା ପାଇଁ ରହିଛି କ୍ୱେଶ୍ଚିନ୍ 30ଟି, ମାର୍କ ରହିଛି 30। ତା'ପରେ ମ୍ୟାଥମେଟିକ୍ସ ରହୁଛି ସେଇ 30, ତା'ପରେ ସେଇ ମାର୍କ 30। ତ ତା'ପରେ ରହିଛି ଏନ୍ଭାଇରୋନମେଣ୍ଟ ଷ୍ଟଡିଜ୍, ତା ପାଇଁ ରହିଛି 30 ଆଉ ମାର୍କ ରହିଛି 30, ଠିକ୍ ଅଛି। ତ ଏହା ଗଲା ଟୋଟାଲି +2 ଛୁଆଙ୍କ ପାଇଁ ଯେଉଁଟାକୁ ପେପର 1। ତ ଏଥିରେ ଟୋଟାଲି 150ଟି ଆସିବ କ୍ୱେଶ୍ଚିନ୍, ଆଉ ଯେଉଁଟାକି ସବୁ ମଲ୍ଟିପୁଲ୍ ରହିବ। ତ ଫ୍ରେଣ୍ଡସ୍ ତା'ପରେ ରହିଛି ଦେଖନ୍ତୁ ପେପର 2 ଯେଉଁମାନେ +3 ଛୁଆମାନଙ୍କ ପାଇଁ କ'ଣ କ'ଣ ସବୁ ରହିଛି, ତ ତାଙ୍କ ପାଇଁ 2ଟି ସେକ୍ସନ୍ ରହିଛି, ଏହା ହେଲା ସେକ୍ସନ୍ A, ତା'ପରେ ସେକ୍ସନ୍ B ରହିଛି। ତ ଦେଖନ୍ତୁ ଏଥିରେ କ'ଣ ରହିଛି, ସେକ୍ସନ୍ A ରହିଛି ଯେଉଁଟାକି କମ୍ପଲସରି ଆପଣଙ୍କୁ ଏଇଟାକୁ ଦେବା ପାଇଁ ପଡ଼ିବ। ତ ପ୍ରଥମଟି ରହିଛି ଦେଖନ୍ତୁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ୋଲୋଜି, ଯେଉଁଥିରେ 30ଟି କ୍ୱେଶ୍ଚିନ୍ 30 ମାର୍କ ଆସିବ। ତ ତା'ପରେ ଦେଖନ୍ତୁ ରହିଛି ଲାଙ୍ଗୁଏଜ୍ ଓଡ଼ିଆ, ଆପଣଙ୍କର ମାନେ ମଦର ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ, 30ଟି କ୍ୱେଶ୍ଚିନ୍ 30 ମାର୍କ ରହିବ। ତା'ପରେ ରହିଛି ଲାଙ୍ଗୁଏଜ୍ 2 ଇଂଲିଶ, ଏଥିରେ 30ଟି କ୍ୱେଶ୍ଚିନ୍ 30 ମାର୍କ। ତ ଏହା ଗଲା ସେକ୍ସନ୍ 1। ତ ତା'ପରେ ସେକ୍ସନ୍ 2 ଦେଖିନେବା। ତ ତା'ପରେ ରହିଛି ଦେଖନ୍ତୁ ଅପ୍ସନାଲ୍ ଯେଉଁଟାକି either A or B, ତ ଆପଣମାନେ ଦେଖନ୍ତୁ ଏଇଟାକୁ ଚୁଜ୍ କରିବେ ନହେଲେ ଏଇଟାକୁ ଚୁଜ୍ କରିବେ, ତ ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ଚୁଜ୍ କରିବେ। ତ ପ୍ରଥମେ ଦେଖନ୍ତୁ ରହିଛି ମ୍ୟାଥମେଟିକ୍ସ ଆଉ ସାଇନ୍ସ ରହିଛି, ତ ଏଥିରୁ ମ୍ୟାଥମେଟିକ୍ସରୁ 30ଟି କ୍ୱେଶ୍ଚିନ୍ ଆଉ ସାଇନ୍ସରୁ 30ଟି କ୍ୱେଶ୍ଚିନ୍ ଆସିବ। ତା'ପରେ ରହିଛି ଦେଖନ୍ତୁ ଯେଉଁଟାକି B ସୋସିଆଲ୍ ଷ୍ଟଡିଜ୍, ତ ଏଥିରୁ ଦେଖନ୍ତୁ ଆସିବ ମାନେ ହିଷ୍ଟ୍ରିରୁ ଆସିବ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରୁ ଆସିବ 30ଟି କ୍ୱେଶ୍ଚିନ୍ ଆଉ ଜିଓଗ୍ରାଫିରୁ ଆସିବ 30ଟି କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍ ଏହା ଥିଲା OTET ଭିଡ଼ିଓଟି, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ PDF ଫାଇଲ୍କୁ ଦେଇଦେଇଛି, ତ ସେଥିରୁ ବି ଡାଉନଲୋଡ଼୍ କରିକି ଆପଣ ପଢ଼ିକି ଜାଣିପାରିବେ। ତ ଯଦି ଲାଇକ୍ ସେୟାର କମେଣ୍ଟ କରୁନାହାନ୍ତି ସେୟାର କରନ୍ତୁ, ଯଦି ଆପଣ ସବସ୍କ୍ରାଇବ୍ ବି କରୁନାହାନ୍ତି ଆମ ଟେକ୍ ଓପାଲ ଚ୍ୟାନେଲକୁ କରିଦିଅନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣ ବେଲ୍ ଆଇକନ୍କୁ ବି ଦବି ନାହାନ୍ତି ସେଇଟା ବି ଦବି ଦିଅନ୍ତୁ। ତ ଥ୍ୟାଙ୍କ୍ସ ଫର୍ ୱାଚିଂ।